ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରୋଷେଇକୁ। ଆଜି ମୁଁ ବନେଇବାକୁ ଯାଉଛି ସୁଜି ଓ ଆଳୁରେ ତିଆରି ଏକ ଚଟପଟା ବ୍ରେକଫାଷ୍ଟ ରେସିପି। ଏହି ରେସିପିଟି ବହୁତ ଜଲ୍ଦି ବନିଥାଏ ଓ ଆଉ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହାର ନାଁ ହେଉଛି ସୁଜି ଆଳୁ ଚଟପଟି। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, କିପରି ପ୍ରସ୍ତୁତ ହୁଏ ଏହି ରେସିପିଟି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ଅନୁରୋଧ ରଖୁଛି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, କିପରି ପ୍ରସ୍ତୁତ ହୁଏ ଏହି ରେସିପିଟି। ସୁଜି ଆଳୁ ଚଟପଟି ବନେଇବା ପାଇଁ ଦରକାର ସୁଜି 250 ଗ୍ରାମ, ଦହି 250 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ଅଧା ଚାମଚ ସୋଢ଼ା, କିଛି ସୋରିଷ ତେଲ, ଦୁଇଟା ସିଝା ଆଳୁର ଚକଟା, ଗୋଟେ କଟା ପିଆଜ, 1 ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟି ଚପ୍ ହୋଇଥିବା କଞ୍ଚା ଲଙ୍କା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚାଟ୍ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ର ଓ ଆଉ କିଛି ଜିରା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଗରମ ହେଲେ ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ ଗୋଟେ ଚାମଚ ଜିରା ପକାଇବା। ତାପରେ କଟା ଯାଇଥିବା ଗୋଟେ ପିଆଜ ପକାଇବା। ପିଆଜ ଅଳ୍ପ ଭାଜି ହୋଇଗଲେ କଟା କଞ୍ଚା ଲଙ୍କା ପକାଇବା। କିଛି ସମୟ ପରେ ଅଦା ରସୁଣ ଛେଚା ପକାଇବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇ କିଛି ସମୟ ଭାଜିବା। ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ଦେବା ଆଉ ତାପରେ ପକାଇବା ଅଧା ଚାମଚ ଚାଟ୍ ମସଲା ଓ କଟା ଯାଇଥିବା କିଛି ଧନିଆ ପତ୍ର ପକାଇ ଏହାକୁ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଏଥିରେ ପକାଇବା ଦୁଇଟି ଚକଟା ଯାଇଥିବା ଆଳୁ। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ କଷି ନେବା। ଆପଣ ଚାହିଁଲେ ମଧ୍ୟ ମସଲା କଷିଲା ଟାଇମ୍ରେ ଲୁଣ ପକାଇ ପାରିବେ। ଭଲ ଭାବେ କଷି ହୋଇଗଲା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ବଡ଼ ବାଉଲରେ 250 ଗ୍ରାମ ସୁଜିକୁ ନେଇ ସେଥିରେ 250 ଗ୍ରାମ ଦହି ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଅଳ୍ପ କିଛି ସୋଢ଼ା ପକାଇବା। ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଳାଇବା। ମନେ ରଖିବେ, ଏହି ଆଣଟିକୁ ଇଟିଲି ଆଣ ପରି ଥିକନେସ୍ କରିବେ। ଭଲ ଭାବେ ମିକ୍ସ ହୋଇଗଲା ପରେ ଆମେ ଏଥିରେ 1 ଚାମଚ ସୋରିଷ ତେଲ ପକାଇ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ବି ଏଥିରେ ରିଫାଇନ୍ ତେଲ ଦେଇପାରିବେ ଓ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ସେଥିରେ କଷା ଦେଇଥିବା ଆଳୁ ଚକଟାକୁ କଟଲେଟ୍ ସାଇଜ୍ର ସେପ୍ କରି ରଖିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସେପ୍ ଦେଉଛି। ତାପରେ ଆମେ ଷ୍ଟିଲ୍ ଗ୍ଲାସରେ ତେଲ ମାରି ରଖିବା। ମୁଁ ଏଠି ଆଗରୁ ଗ୍ଲାସରେ ଅଲରେଡ଼ି ତେଲ ମାରି ରଖିଦେଇଛି। ଏଥିରେ ଆମେ ଏବେ ଗୋଳା ଯାଇଥିବା ସୁଜିର ଆଣକୁ ଗ୍ଲାସରେ ଅଧା ପର୍ଯ୍ୟନ୍ତ ଭରିବା। ତାପରେ ଆମେ ଏଥିରେ ଚକଟା ଦେଇଥିବା ଆଳୁର ସେପ୍କୁ ଏଥିରେ ଦେଇଦେବା। ତା ଉପରେ ଅଳ୍ପ କିଛି ସୁଜିର ଆଣ ଦେଇଦେବା। ମନେ ରଖିବେ, ଗ୍ଲାସକୁ ସମ୍ପୂର୍ଣ୍ଣ ଭାବେ ସୁଜି ଆଣକୁ ଭରିବେନି, କାହିଁକିନା ଏହା ବହୁତ ଫୁଲିଯିବ। ତାପରେ ଆମେ ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚରେ ପାଣି ଦେଇ ଗରମ କରିବା। ପାଣି ଗରମ ହୋଇଗଲା ପରେ ଏଥିରେ ଭର୍ତ୍ତି କରି ରଖିଥିବା ଆଣ ଗ୍ଲାସକୁ ଷ୍ଟିମ୍ କରିବା ପାଇଁ ରଖିଦେବା ଓ ଏହାକୁ ଘୋଡ଼ାଇ ଦେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 20-25 ମିନିଟ୍ ହୋଇଗଲା ପରେ ଇଟିଲି ଛାଞ୍ଚକୁ ଖୋଲି ଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଆମେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହୋଇଗଲା ପରେ ସେଥିରେ କିଛି ସୋରିଷ ତେଲ ପକାଇ ଗରମ କରିବା। କିଛି ସମୟ ପରେ ଏଥିରେ ଗୋଟେ ଚାମଚ ଜିରା ପକାଇବା ଓ ଏଥିରେ କିଛି ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ପକାଇ ଟିକେ ଏହାକୁ ତେଲରେ ଏପଟ ସେପଟ କରିଦେଇ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଷ୍ଟିମ୍ କରି ରଖିଥିବା ସୁଜି ଓ ଆଳୁକୁ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଏଠି କେଉଁଭଳି ଭାବେ ଏପଟ ସେପଟ କରି ଛୁଙ୍କ ଦେଉଛି। ଭଲ ଭାବେ ଛୁଙ୍କ ଦେଲା ପରେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ତାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ସୁଜି ଆଳୁ ଚଟପଟି। ଏହାକୁ ଆପଣମାନେ ଚାହିଁଲେ ପିସ୍ ପିସ୍ କରି କାଟି ଖାଇପାରିବେ ଆଉ ଗୋଟା ମଧ୍ୟ ଖାଇପାରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଦର୍ଶକ ବନ୍ଧୁ, ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର।